ଆରୁଷ, କଣ ହେଲା କୁହ? କୁହ ଟିକେ, କୁହ, କହୁନ, କହୁନ, କଣ ରାଗ? ମୁଁ ସୋୟା ସସ୍, ଟମାଟୋ ସସ୍ ଲଗେଇ ଖାଇଦେବି। ଜୟ ଜଗନ୍ନାଥ। ପୁଣି ଗୋଟେ ଫ୍ରେଶ୍ ବାଲା ଭିଡ଼ିଓରେ welcome. ଆଜି ମୋ ଡୁଗି ଦେଖନ୍ତୁ, ଏଇଠି ଶୋଇଛି, ତାକୁ ଉଠେଇବା ଏବେ। ପୂଜା ଏଠି ସରିଯାଇଛି। ସମସ୍ତେ ଟିକେ ପ୍ରଣାମ କରିଦିଅନ୍ତୁ ମୋ ଲଡ଼ୁ ଗୋପାଳକୁ। ରୁହନ୍ତୁ, ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ମୋ ରାଧାରାଣୀ ଆଉ ମୋ ଲଡ଼ୁ ଗୋପାଳ, ଟିକେ ପ୍ରଣାମ କରିନିଅନ୍ତୁ ସମସ୍ତେ। ଆଜି ବି ବହୁତ ସାରା ସଫା ହେଇଛି। ଚାଲନ୍ତୁ, ନେଇକି ଯିବା ଉପରକୁ ଶୁଖେଇବାକୁ। ଚାଲିଲି ଉପରକୁ ଶୁଖେଇବା ପାଇଁ। ଛୋଟ ଛୁଆ ନା, ତାରି ପାଇଁ ଅଧିକ ସଫା ବାହାରୁଛି। ଡେଲି ଡେଲି ସଫା କରିବା ପାଇଁ ପଡ଼ୁଛି ବହୁତ ଜିନିଷ। ସବୁ ସରିଲା, ସବୁ ଶୁଖାଶୁଖି। ଏବେ ମୁଁ ତଳକୁ ଯାଉଛି। ଆସିଲା ବେଳକୁ ମୋ ଝିଅ ଏଠି ଉଠିଗଲାଣି, ଦେଖନ୍ତୁ। ବାଇ ବାଇ। ଚାଲନ୍ତୁ, ମୋ ଝିଅକୁ ଏବେ ଟିକେ ବିସ୍କୁଟ ଖୁଆଇଦେବା, ଗୁଚୁଲିଟା ମୋର। ଆଜି ଏବେ ଘରେ ପହଞ୍ଚିଲି। ଏବେ ଝିଅକୁ ଧରିକି ଆସିଛି ମୋ ଭଉଣୀ। ଚାଲ ଉପରକୁ। ଆଜି ଆମ ଘରେ ସକାଳୁ ସକାଳୁ ସ୍ପେଶାଲ କ୍ଷୀରି, ମୋ ମମି ହାତ ରନ୍ଧା। ପରଟା କରିବି ଏବେ ୟାଙ୍କ ପାଇଁ। ଏବେ କ୍ଷୀରି ଆଉ ପରଟା ଖାଇବେ। ଏଠି ମୋ ଝିଅ ଡ୍ୟାନ୍ସ କରୁଛି। ତା ମାଉସୀ ତାକୁ କହୁଛି, ନାଚେ ନାଚେ। ମମି ଏଠି ପରଟା ବେଲୁଛି, ମୁଁ ଏଠି ସେକିବି। ଆଜି ଅଭିରାମ ବାବାଙ୍କର ଜନ୍ମଦିନ ତ, ସେଥିପାଇଁ ଆମ ଘରେ ସ୍ପେଶାଲ କ୍ଷୀରି ହେଇଛି। ନାଗି ବି ଦିଆହେଇଥିଲା, ଆମେ ଖାଇବୁ। କଣ କହୁଛୁ ଧନ? ଟିକେ ବୋଉକୁ ଡାକିଲୁ, ଆଉ ଟିକେ ଆଇକି ଡାକିଲୁ, ଆଇକି, ଆଇ ଡାକିଲୁ। ଫୁଲେଇ ହେଲା ଆଉ ଖାଲି ଫୁଲେଇ ହେଲା। ଟିକେ ଆଇକି ଡାକେ, ଡାକ, ଆଇକି ଡାକେ, ଟିକେ ଆଇକି ଡାକେ। କେତେ ଫୁଲେଇ ହଉ ଦେଖୁଛୁ? ଆଇକି ଡାକିଲୁ। ଆମେ ତିନି ଭଉଣୀ ବସି ପଡ଼ିଲୁ ଖାଇବା ପାଇଁ, ଜଣା ମସଲା କ୍ଷୀରି ଆଉ ପରଟା। ଆଜି ଆମ ଘରେ ସ୍ପେଶାଲ କ୍ଷୀରି ଏଇଥିପାଇଁ ହେଇଛି କି ଆଜି ଅଭିରାମ ବାବାଙ୍କ ବର୍ଥଡ଼େ, ସେଥିପାଇଁ। ମୋର କିଛି କାମ ଥିଲା ମାର୍କେଟରେ ତ ଯାଇଥିଲି ଟିକେ ମାର୍କେଟ ସପିଂ କରିବା ପାଇଁ। ସପିଂ କରିକି ଆସିଲୁ। ତାପରେ ଛୁଆମାନଙ୍କର କ'ଣ ଚପଲ ନଥିଲା, ମମି ଗଲା ସେ ଦୁଇ ଭଉଣୀଙ୍କ ପାଇଁ ଚପଲ ଆଣିବା ପାଇଁ। ଏଠି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ମିଳେ। ବହୁତ ଭଲ ଲାଷ୍ଟିଂ ବି କରେ। ମିଲନ ସୁଜ୍, ବାଦାମବାଡ଼ି ଟୁଙ୍ଗି ମାର୍କେଟ ପାଖରେ। ସେ ଦୁଇ ଜଣଙ୍କ ଚପଲ ଦେଇକି ଆସିଲା ମମି। ଝିଅ ସବୁବେଳେ କାନ୍ଦିଲା ଯିବା ପାଇଁ ସବୁଆଡ଼େ, ସେଥିପାଇଁ ତାକୁ ନେଇକି ଯିବାକୁ ପଡ଼ୁଛି ସବୁଆଡ଼େ। କାନ୍ଦୁଛି ଟିକେ। ସମସ୍ତେ ଦେଖ, ବେଶୀ ଦୁଷ୍ଟ ହଉଛି। ଖାଇବାକୁ ଦେଲେ ଖାଉନି। ଥଣ୍ଡା ହେଇଗଲାଣି ମୋ ମାମନଟାକୁ। ଦେଖା ଦେଖା, ସିଙ୍ଗାଣି ପୋଛି ଦିଅଲୋ ମୋ ଧନୁ, ପଡ଼ିଯିବୁ ର। ମୁଁ ଏବେ ୟାଙ୍କ ପାଇଁ ଖାଇବା ବାଢ଼ିଦେଲି। ସେ ଯାଇଛନ୍ତି ଧୋଇବା ପାଇଁ, ଆସିଲେ ଖାଇବେ। ଏ ଛୁଆ ଏତେ ଦୁଷ୍ଟ ହେଲାଣି, ସବୁ ଖେଳନା ଗଦେଇ ଗାଦେଇ ଯାତ୍ରା କରୁଛି। ମୁଁ ଏବେ ବସିଗଲି ଖାଇବା ପାଇଁ। ଇଚ୍ଛା ନଥିଲା, ଯେହେତୁ ଇଏ କହିଲେ ମୁଁ ଏଇଠି ଛାଡ଼ିଛି, ଏତିକି ଟିକେ ନାକୁ ଖାଇଦେ, ମୁଁ ସେଇଠି ବସିକି ଟିକେ ଖାଇନେଲି। ଇଚ୍ଛା ନଥିଲା ଖାଇବା ପାଇଁ। ଖାଇବା ନଷ୍ଟ କରିବା ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଠି ବସି ଖାଇଦେଲି। ଆମେ ଏବେ ମା ଝିଅ ରେଡ଼ି ହେଇଗଲୁ। କୁଆଡ଼େ ଯାଉଛୁ, ୱେଟ୍ କରନ୍ତୁ, ଦେଖିବେ। ଡୁଗି ମୋ ପ୍ରସଟାକୁ ନେଇକି ଆଗେ ଆଗେ କେମିତି ଚାଲୁଛି ଦେଖନ୍ତୁ। ଆମେ ଏବେ ବାହାରି ଗଲୁ, ମୋ ଧନୁ, ଡୁଗି ଆଉ ମୁଁ। ଏମିତି ବାଟରେ ଯାଉଛୁ, ଗୋଟେ ଗୋଟେ ସର୍ଟ ନେଇଯାଉଛି। ତାପରେ ଝିଅକୁ ବି ଧରିଛି, ସେ ହଇରାଣ କରୁଛି। ଯାହା ଯେତିକି ପାରୁଛି ନେଇକି ଯାଉଛି। ପଛରେ ମୋ ଭଉଣୀ ଘରିକା ଆସୁଛନ୍ତି, ସେ ଆସନ୍ତୁ, ତାପରେ ଝିଅକୁ ଧରିବେ, ତାପରେ ଭିଡ଼ିଓ କରିବି। ଆଉ ସେମାନେ ବି ଆସୁଛନ୍ତି ଆମ ପଛରେ। ଆମେ ସେ କ୍ଲକ୍ ଟାୱାର ପାଖରେ ପହଞ୍ଚିଗଲୁ। ଆମେ ଏବେ ଆସିକି ଆମ ଫାଇନାଲ୍ ଲୋକେସନରେ ପହଞ୍ଚିଗଲୁ। ଆପଣମାନେ ଗେସ୍ କରି କୁହନ୍ତୁ, ଏଇଟା କେଉଁ ଜାଗା? ମୁଁ ତ କହିବି ଆଗକୁ ଏଇଟା କେଉଁ ଜାଗା। କୁହନ୍ତୁ, ଆପଣମାନେ ବି ଦେଖିବେ। ଆମେ ଡୋଗିକି ନେଇକି ଫାଷ୍ଟ ମ୍ୟୁଜିୟମ୍ରେ ହିଁ ଆସି ପହଞ୍ଚିଗଲୁ। ସେ କେବେ ଆସିନଥିଲା କି ତା ପାପା ବି କେବେ ଆସିନଥିଲେ। ତ ଆମେ ଏଠି ଆସି ମ୍ୟୁଜିୟମ୍ରେ ପହଞ୍ଚିଗଲୁ। ବହୁତ ଭିଡ଼ ଥିଲା, ଯେହେତୁ ଆଜି ସଣ୍ଡେ ନା, ସବୁ ଛୁଆମାନଙ୍କୁ ନେଇକି ଆସିଛନ୍ତି। ତା ବାପା ଯାଇଛନ୍ତି ଗାଡ଼ି ଥୋଇବା ପାଇଁ। ତ ମୁଁ ଏପଟେ ଇଏ ଲାଇନ୍ ଲଗେଇଥିଲି। ତାପରେ ଏପଟ କାଉଣ୍ଟରଟା ବି ଖୋଲା ହେଲା। ମୁଁ ଏପଟେ ଦୌଡ଼ିକି ଯାଇକି ଆଗେ ଟିକେଟ୍ କରିକି ଆମେ ଭିତରକୁ ଏଇଟା ଏଣ୍ଟ୍ରି କରୁଛୁ। 4:30 ହେଇଗଲାଣି, 5ଟାରେ ବାଜିବ ବନ୍ଦ ହେବ। ଯାହା ଅଧଘଣ୍ଟା ଭିତରେ ବୁଲିବାଲିକି ଆସିବା କଥା ଆଉ, ଦୌଡ଼ି ଦୌଡ଼ି। ଆଉ କ'ଣ କରିବା? ଆଉ କେତେବେଳେ ଗଲେ, ଜଲ୍ଦି ଟିକେ ଗଲେ ବୁଲିବା ପାଇଁ ବି ବହୁତ ଟାଇମ୍ ମିଳିବ। ଏଥର ଟିକେ ଡେରି ହେଇଗଲା ତା ବାପାଙ୍କ ପାଇଁ। ସେ ଦୋକାନରୁ ଆସିଲେ, ଟିକେ ରେଷ୍ଟ କଲେ, ତାପରେ ଆମେ ବାହାରିଲୁ ସେଥିପାଇଁ। ଏଇଟା ହେଉଛି ଆମ ମ୍ୟୁଜିୟମ୍। ଆପଣମାନେ ବି କେବେ ଆସନ୍ତୁ ଆମ କଟକ ମ୍ୟୁଜିୟମ୍, ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗିବ। ମିରର ହାଉସ୍ ଅଛି, ଆକ୍ୱାରିୟମ୍ ଅଛି, 4D hall ଅଛି, ସବୁକିଛି। ମୁଁ ବି ଯାଇନଥିଲି କେତେ ଦିନ ହେଲାଣି। ମୁଁ ଯାଇଥିଲି, ହେଇଗଲାଣି, ଆର ବର୍ଷ ଯାଇଥିଲି। ଏ ବର୍ଷ ଆଉ ଯାଇନି। ତ ସେଥିପାଇଁ କେତେ ନୂଆ ଜିନିଷ ବି ହେଇଯାଇଛି, ମୁଁ ଦେଖିନି। ତାପରେ ଆମେ ଏଠି ଗଲୁ ମିରର ହାଉସ୍। ତ ତା ଭିତରେ ତ ଫୋନ୍ ଆଲାଉ ନାହିଁ। ମୁଁ ଏଠି ବାହାରକୁ ଆସିକି ତାପରେ ଭିଡ଼ିଓ କଲି। ଫଟୋ ଭିଡ଼ିଓ ତା ଭିତରେ ଆଲାଉ ହିଁ ନାହିଁ। ଯଦି ଫଟୋ ଭିଡ଼ିଓ କରିବେ, ତାହେଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ବି କେୟାରଫୁଲ୍। ସେ ମନା ବି କରିଦେଉଛନ୍ତି ଏଣ୍ଟ୍ରି କଲା ବେଳକୁ। ସ୍କୁଲ ଛୁଆମାନେ ବି ଆସିଥିଲେ। ଆମେ ଏଠି ଟିକେ ଠିଆ ହେଇକି ଫଟୋ ଉଠେଇ ନେଲୁ, ଡୁଗି, ତା ବାପା, ମୁଁ। ସେ ଖାଲି ଦୌଡ଼ୁଛି, ଟୋଟାଲ୍ ଫଟୋ ଉଠଉନି। ତାପରେ ଆମେ ଆ ଭିତରକୁ ଗଲୁ। ଏଇଠିକି, ଏଇଠିକି ଡୁଗି, ଏଇଠିକି, ଏଇଠିକି ଚାଲ, ଏଇଠିକି, ଏଇଠିକି ଚାଲ, ଚାଲ, ଚାଲୁନ, ଆଗରେ ଚାଲେ। ସବୁ ଆଉ ଯାଇପାରିବିନି, ମୁଁ ଡେଙ୍ଗା ଲୋକଟା, ଯାଇ ହଉନି ସେପଟକୁ। ରିଟର୍ନ ଚାଲ, ଚାଲ। आओ बेटी, आ जाओ। ବାପା ଫାର୍ଷ୍ଟ ଟାଇମ୍ ହିଁ ଗଲେ ମ୍ୟୁଜିୟମ୍। ସିଏ କଟକର ଛୁଆ ହିଁ କହୁଛନ୍ତି, ଏ ଜାଗାକୁ ମୁଁ କେବେ ଆସିବାକୁ ଭଲ ପାଏନି, ମୁଁ କ'ଣ ଛୋଟ ଛୁଆ? ତ ଆମେ ଫାର୍ଷ୍ଟ ଟାଇମ୍ ଝିଅ ପାଇଁ ହିଁ ତା ବାପା ଆଜି ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ମ୍ୟୁଜିୟମ୍ ବୁଲିବା ପାଇଁ, ଆମକୁ ଏଠି ଛାଡ଼ି ଦେଇକି। ତାପରେ ସେ ତାଙ୍କର ବୁଲିବେ ଟିକେ ଚାରିଆଡ଼େ, ଦେଖିବେ କ'ଣ କେମିତି। ମୁଁ ତ ଯାଇ ଯାଇ ସେଇଆ, ସେ ଯାଇନାହାନ୍ତି। ସେ ସେଥିପାଇଁ ବୁଲାବୁଲି କରି ଦେଖୁଛନ୍ତି। ଆଉ ଆଣ୍ଟି କି ବସଉଛନ୍ତି? ପଡ଼ିବନି ତ? ନାଇଁ, ଶ୍ରିୟା ତାକୁ ଧରିବନି। ଧ ତାକୁ, ତାକୁ ହ୍ୟାଣ୍ଡେଲ ଧରା, ଦି ହାତରେ ଧରା ତାକୁ। ହଁ, ଆସ୍ତେ ଆସ୍ତେ ଆସ୍ତେ। ଶ୍ରିୟା, ନା, ତା ପଛରେ ଥ। ଧନ, ଏଇଟା ଧରିକି ବ। ଏଟା ଧରୁନ। ଏଟା ଧ, ଧ। ଧର, ହଁ ଧର, ଚାଲ ଟି ଗୁଙ୍ଗୁ। ଇ ମୋ ଡୋଗି ବତକ ଉପରେ ବସି ବହୁତ ଖୁସି ହେଇଗଲା। ତାପରେ ଆମେ ଦୁଇ ଭଉଣୀ ଆସିଲୁ ଏଠି ଦୋଳିରେ ଟିକେ ଝୁଲିବା ପାଇଁ। ତା ବାବାର ଆଉ ଶ୍ରେୟା ସେଠି ତାକୁ ଝୁଲଉଛନ୍ତି ଝିଅକୁ। ଆମେ ଦୁଇ ଭଉଣୀ ଏପଟେ ଟିକେ ଝୁଲୁଛୁ, ଫଟୋ ଭିଡ଼ିଓ କରୁଛୁ। ଆମେ ଏପଟେ ଦୁଇ ଭଉଣୀ ବସିକି ଝୁଲୁଛୁ। ଏଇ ମନ ଅଛି, ବିଟନା ଭାଇ ସାଙ୍ଗରେ ଯୋଉ ସେଥିରେ ବସିଥିଲୁ? ମୋ ଡୁଗିକି ଟିକେ ବସେଇକି ଝୁଲେଇ ଦେଲି। ତାପରେ ସାଇରନ୍ ବାଜିଗଲାଣି ବନ୍ଦ ହେବ ବୋଲି। ଆମେ ଟିକେ ଆଉ ଟିକେ, ତ ବାପା ଦେଖିନାହାନ୍ତି ନା ସେପଟ ଭିତର। ତ ମୁଁ କହିଲି, ଚାଲ ଜଲ୍ଦି ଜଲ୍ଦି ସେପଟେ ଟିକେ ଗୋଟେ ରାଉଣ୍ଡ ମାରିକି ପଳେଇବା। ତ ଏଇ ଦେଖନ୍ତୁ, ଏଇ ଆଗକାଳିଆ ଡଙ୍ଗା ସବୁ କେମିତି କେମିତି ସବୁ ଲେଖା ହେଇଛି ତା ବିଷୟରେ। ଆପଣମାନେ ଆସନ୍ତୁ, ଦେଖିବେ ଆମ ମ୍ୟୁଜିୟମ୍ କେତେ ସୁନ୍ଦର, ବୁଲିବାଲିକି ଯିବେ। ଆଉ ମୁଁ ଯେତିକି ଭିଡ଼ିଓ କରିଛି, ମୋତେ କମେଣ୍ଟ କରି କହିବେ ମୋର କେଉଁଠି ବି ଭୁଲ ଥିଲେ। ଆପଣମାନେ ଯିଏ ବି ଆସିଛନ୍ତି, ମୋତେ କମେଣ୍ଟ କରି କହିବେ କି ହଁ ଦିଦି ଯାଇଛୁ ବୋଲି। ଆଉ ଯେଉଁମାନେ ଆସିନାହାନ୍ତି, ଆସିକି ବୁଲିକି ଯାଆନ୍ତୁ ଆମ କଟକ ମ୍ୟୁଜିୟମ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ବି ଜମା ବି ଭୁଲିବେନି। ଏଣ୍ଟ୍ରି କଲେ ନା କେତେ ଲୋକ ସବୁ, ସେଥିପାଇଁ କି ଟାଇମ୍। ମୁଁ ଏମିତି ଆଗକୁ ମଜାଦାର ଭିଡ଼ିଓ ଆଣିବି ଆହୁରି ଭଲ ଭଲ। ଟିକି ବାଗ, ଟିକି ବାଗ। କାମୁଦବ, କାମୁଦବ। ଟୁଗି ଭାବୁଛି ଏଇଟା ସତ ବାଘ, ସେଥିପାଇଁ କାନ୍ଦିଲା ସିଏ। ଏ ଭିତରକୁ ବି ମୁଁ ନେଇକି ଯାଉଛି। କ୍ୟାମେରା ଏତେ ଆଲାଉ ଅଛି, ବଟ୍ ସେ ମିରର ହାଉସ୍ରେ ଆଲାଉ ନାହିଁ। ସେମାନେ ଝିଅକୁ ନେଇକି ସେ ପାର୍କରେ ଝୁଲଉଛନ୍ତି, ମୁଁ ତା ବାପାଙ୍କୁ ନେଇକି ଭିତରେ ଟିକେ ବୁଲଉଛି। ସାଇରନ୍ ବାଜିଗଲାଣି ନା, ତ ସେଥିପାଇଁ ସମସ୍ତେ ପ୍ରାୟ ବାହାରକୁ ପଳେଇଲେଣି। ଆଉ ଆମେ ଯେହେତୁ ଲେଟ୍ରେ ଏଣ୍ଟ୍ରି କରୁଛୁ, ଆଉ କେତେ ଜଣ ବି ସବୁ ଲେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେ ଟିକେ ବୁଲାବୁଲି କରୁଛନ୍ତି। ନହେଲେ ୟା ଭିତରେ ବହୁତ ଭିଡ଼ ଥାଏ। ତ 5ଟା ପରେ ହେଲାଣି ନା, ସେଥିଲାଗି ସିଏ ବିଦା କରିଦେଉଛନ୍ତି। 10ଟାରୁ 5ଟା, 10ଟାରେ ହିଁ ଖୋଲା ହେଉଛି, ସକାଳ 10ଟାରୁ ସନ୍ଧ୍ୟା 5ଟା। ତା ଭିତରେ ତୁମେ ଯେତେ ବୁଲାବୁଲି କରିପାରିବ। ଏବେ କ'ଣ ଫିଷ୍ଟ ପାଇଁ ସେଠି ଆଲାଉ କଲେଣି, ଆଜି ମୁଁ ଦେଖିଲି ଫାର୍ଷ୍ଟ ଟାଇମ୍ ପାଇଁ। କେତେ କ'ଣ ପ୍ରାଇସ୍ ନେଉଛନ୍ତି ସେଇଟା ତ ବଟ୍ ମୁଁ ଜାଣିନି। ଆପଣମାନେ ଆସନ୍ତୁ, ଯଦି ଫିଷ୍ଟ କରିବାର ଅଛି ଫିଷ୍ଟ କରିବେ ଫ୍ୟାମିଲି ସହ। କେତେ କ'ଣ ପ୍ରାଇସ୍ ବୁଝାବୁଝି କରି ଆପଣମାନେ କରିବେ। ଆଉ ଆମେ ତ କେବେ ଜାଣିନୁ, ମୁଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଲି ସେଠି କ'ଣ ଫିଷ୍ଟ ହେଉଛି ବୋଲି। ସ୍କୁଲ ଛୁଆମାନେ ଆସି ସବୁ କରୁଥିଲେ ଫିଷ୍ଟ। ଦେଖନ୍ତୁ, ଭିତରେ କେତେ ସୁନ୍ଦର ପୁରାତନ ଜିନିଷ ସବୁ ତା ଭିତରେ ଅଛି। ମ୍ୟୁଜିୟମ୍ ମାନେ ତ ସେଇଆ ନା। ଆମ କଟକର ପୁରାତନ ଜିନିଷ ସବୁ ତା ଭିତରେ ଅଛି। ଜିନିଷ ଆସିକି ଦେଖନ୍ତୁ କେତେ ସୁନ୍ଦର। ତା ବାପା ଆଉ ଟିକେ ଯାହା ଭଲସେ ବୁଲିଥାନ୍ତେ, ଯେହେତୁ ଟାଇମ୍ ତ ହିଁ ନଥିଲା, ଟାଇମ୍ ହିଁ ଓଭର୍ ହେଇଯାଇଥିଲା ତାଙ୍କର, ସେଥିପାଇଁ ଜଲ୍ଦି ଜଲ୍ଦି ତା ଭିତରେ ଖାଲି ରାଉଣ୍ଡିଂ ମାରିକି ଆସିବା କଥା। ଆଉ କ'ଣ, ସେ କେବେ ଯାଇନାହାନ୍ତି ନା, ଫାର୍ଷ୍ଟ ଟାଇମ୍ ଗଲେ ସେଥିପାଇଁ କି। ଯିବ ଗୋଟେ ଜାଗାକୁ, ଏଣ୍ଟ୍ରି ଫିସ୍ ନେବେ 10 ଟଙ୍କା, ତାପରେ ଗାଡ଼ି ପାଇଁ କ'ଣ 5 ଟଙ୍କା ନେଉଛନ୍ତି, ଟୁ ହ୍ୱିଲର୍ ପାଇଁ। ଏମିତି ସବୁ ପ୍ରାଇସ୍ ଲେଖା ହେଇଛି, ଦେଖିକି ଆପଣମାନେ ଯିବେ, ଟିକେଟ୍ କରିବେ। ମୋ ଝିଅ ଆଉ ଟିକେ ସେ ବତକରେ ବସିଥାନ୍ତା, ତାଙ୍କମାନଙ୍କୁ ବିଦା କରିଦେଲେ ସିକ୍ୟୁରିଟି। ଆଉ କ'ଣ କରିବା, ଆଉ କେବେ ଆସିବ। ମୋ ଝିଅର ଭାରି ମନ ଦୁଃଖ। 2ଟା ବେଳକୁ କେତେବେଳେ ପଳେଇ ଆସୁନ। ଧନୁ, କ'ଣ ହେଲା, ମନ ଦୁଃଖ? ହଁ, ଆଉ ଟିକେ ଝୁଲିଥାନ୍ତ। ଟାଇମ୍ ହେଇଗଲାଣି, ସେ ବନ୍ଦ କରିବେ। ଆଉ ଏଇ ଭିତରେ ଗୋଟେ ରାଉଣ୍ଡ ମାର। ହୁଁ। ଏଠି ପାଖରେ ଫଟୋ ଉଠେଇବା, ବଢ଼ିଆ ଉଠିବ। ଦିଦି, ଏଇଠି ଆଉ ଏମିତି ପୋଜ୍ କରିକି ଏଇଠି ଉଠାନ୍ତି। ଏଇଟା ମ୍ୟାପ୍ଟା। ଚାଲ, ଆମେ ଯାଉଛୁ, ବାଏ। ତୋପ ଥୁଆ ହେଇଛି, ତୋପ। ସରିଲା, ଟାଇମ୍ ଓଭର୍। ଚାଲ ଘରକୁ, ବୁଲିବାଲି ଟିକେ ଯିବା। ସାଙ୍ଗେ ସାଙ୍ଗେ ପଶିଲୁ, ସାଙ୍ଗେ ସାଙ୍ଗେ ବାହାରିଲୁ, ଟାଇମ୍ ହିଁ ଓଭର୍ ହେଇଗଲା। ଆମେ 4:30ରେ ଆସି ପହଞ୍ଚିଲୁ ଯେହେତୁ, ଆଉ କ'ଣ କରିବା। ଚାଲ ଟିକେ ଷ୍ଟାଡ଼ିୟମ୍ ବୁଲିବାଲିକି ଯିବା ଘରକୁ ଆଉ, ନା କ'ଣ? ସେ ପଛରେ ତ ଆଇକି ଡାକି। I I ହଉଛି। ଆମେ ଚାଲିଲୁ ଟିକେ ଗରମା ଗରମ ଟି ପିଇବା ପାଇଁ, ମୁନ୍ନୁ ଭାଇର ଟି। ମୁଁ ଯେତେବେଳେ ଆସେ ଷ୍ଟାଡ଼ିୟମ୍, ମୁନ୍ନୁ ଭାଇ ପାଖରେ ଚା ପିଏ, ମୋତେ ଭଲ ଲାଗେ। ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ମୁନ୍ନୁ ଭାଇ ପାଖକୁ ପିଇବା ପାଇଁ ଚା। ଗୁଆ ଘିଅ ଚା ଆଉ ସ୍ପେଶାଲ୍ ନମ୍ବର 1 ଚା ମୁନ୍ନୁ ଭାଇର ଆମର। ଆମେ ଆସି ପହଞ୍ଚିଗଲୁ। ଇଏ ଯାଇଛନ୍ତି ଚା ଆଣିବା ପାଇଁ, ଇଏ ଗଲେ ଚା ଆଣିବା ପାଇଁ, ନେଇକି ଆସିଲେ। ଚେସ୍ କର, ଚେସ୍। ଗଲେ ମୋମୋସ୍ ନେଇକି ଆସିଲେ। ଏଇଟା ମୋତେ ବଢ଼ିଆ ଲାଗେ। ଏଠି ମୋମୋ ଆର ବହୁତ ବଢ଼ିଆ ଟେଷ୍ଟ ବି। ଡୁଗି ପାଇଁ ପେଷ୍ଟ୍ରି ଆଣିଲେ। ଆମର କୁରକୁରି ମୋମୋ, ଷ୍ଟିମ୍ ମୋମୋ, କ୍ରିମି ମୋମୋ ନେଇକି ଆସିଲେ। ଭଲ ଲାଗେ ଏଇଟା। ତାତିଛି। ଏଇଟା, ଏଇଟା, ଏଇଟା ହାମ୍। ବହୁତ ଭେରାଇଟିର ମୋମୋ ମିଳେ ଏଇ ଦୋକାନରେ। ନିଅ ଏଇଟା ହାତ ନେ। ଆଉ ଥରେ ଇଚ୍ଛା ହେଲା ଟୁକୁଲି ମୋମୋ ଖାଇବା ପାଇଁ, ପୁଣି ଆଉ ଗୋଟେ ପ୍ଲେଟ୍ ମଗା ହେଲା ନା। ତା ମାସି ଆଉ ମଶା ଆସିକି ପହଞ୍ଚିଗଲେ। ତ ସେ ତା ମାସି ତାକୁ ଧରିଛି। ଇଏ ମାସିର ଭଣଜା ଆରୁଷ। ବଢ଼ିଆ ପିଲାଟା ଆରୁଷ, ସମସ୍ତ ସାଙ୍ଗରେ ବହୁତ ଆରୁଷ, କଣ ହେଲା? ସମସ୍ତ ସାଙ୍ଗରେ ମିଶିଯାଏ। କୁହ, କୁହ, ଆଉ ଟିକେ କୁହ। ମତେ ବହୁତ ଭଲ କହୁନ। ଲାଗେ, କ୍ୟୁଟ୍। କହୁନ, କଣ ରାଗ? ମୁଁ ସୋୟା ସସ୍କୁ ଟମାଟୋ ସସ୍ କରିକି ଖାଇଦେବି। ତାପରେ ଆମେ ମିନି କଲେକ୍ସନ୍ ପାଖକୁ ଆସିଲୁ। ଏ ସାଇଡ଼୍ରେ ଗୋଟେ ଗୁପଚୁପ୍ ଦୋକାନ ଅଛି, ସେ ଗୁପଚୁପ୍ ଖାଇବା ପାଇଁ ମିନି କଲେକ୍ସନ୍ ଗଲୁନୁ କିଛି ଦେଖିବା ପାଇଁ। ଗୁପଚୁପ୍ ଖାଇବାର ଥିଲା, ତ ଆମେ ଗୁପଚୁପ୍ ଖାଇବାକୁ ଏଠି ଆସି ପହଞ୍ଚିଗଲୁ ସମସ୍ତେ। ମୋର ଇଚ୍ଛା ନଥିଲା, ଏ ତିନି ମାଙ୍କିଡ଼ି ଖାଇଲେ। ଇଏ ବି ଖାଇଲେନି କି ଅଭି ବି ଖାଇଲେନି। ଦେଖନ୍ତୁ କେମିତି ଅଙ୍ଗନବାଡ଼ି ଗଲାବେଳେ ଆଉଛି ଆଶା ଦିଦି ଧରିକି ତାକୁ। ଦେଖିକି ଟିକେ, ଆକ୍ସିଡେଣ୍ଟ ହେଇଥାନ୍ତା ଅବିକା। ପାଣି ନା ସ୍ପେଶାଲ? ପାଣି ବାଲା ହଉ। ପାଣି ବାଲା ଖାଇଦେବୁ। ଏ ତିନି ମାଙ୍କିଡ଼ି ଖାଉଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ବି ଖୁଆଇଦେଲେ। ଏ ଆଉ କ'ଣ ଖାଇବ? ପାଓଭାଜି, ପାଓଭାଜି କ'ଣ ଖାଇବ? ନାଇଁ ନାଇଁ। ତୁ ଖା। ମାନେ ଖାଇବା ଭିତରେ ମୁଁ ଏପଟେ ଟିକେ ବୁଲିକି ଆସିଲି, ଦେଖିଲି କ'ଣ କାଳେ ନୂଆ ଜିନିଷ ଆସିଥିବ। ଏଥର ଦହିବରା ଗୁଡ଼ା ଖାଇଦେବି, ଆଉ କିଛି ଇଚ୍ଛା ନାହିଁ ଖାଇବା ପାଇଁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।